ସମ୍ବିଧାନରେ ଅହିଂସା, ଗଣତନ୍ତ୍ରରେ ହିଂସା। ପୋଲିସ ଜନତା ମଧ୍ୟରେ ଆଟାକ୍, ଗଣତନ୍ତ୍ରରେ ଦେଖିବାକୁ ମିଳିଛି ହିଂସା, ଉତ୍ତେଜନା ଏବଂ ଅଘଟଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ ସରିଛି। ଏହାରି ମଧ୍ୟରେ ରାଜ୍ୟରୁ ହିଂସାର ଚିତ୍ର ସାମ୍ନାକୁ ଆସିଛି। ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟ ମତଦାନ ବାକି ରହିଛି। ରାଜ୍ୟର ଅନେକ ସ୍ଥାନରେ ବୁଥ୍ କ୍ୟାପଚରିଂ ବେଳେ ହିଂସାକାଣ୍ଡ, ରିଗିଂ ଭଳି ବହୁ ସମସ୍ୟା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସାମ୍ବାଦିକଙ୍କୁ ଅଶାଳୀନ ମନ୍ତବ୍ୟ ଓ ମରଣାନ୍ତକ ଆକ୍ରମଣ ଘଟଣା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୈତିକ ମାହୋଲରେ ଅସନ୍ତୋଷ ଦେଖିବାକୁ ମିଳିଛି। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି ମଧ୍ୟ ହୋଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବାଛଳ ଗ୍ରାମରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଯାଜପୁରର ବିଞ୍ଝାରପୁରରେ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ। ଅନ୍ୟପଟେ ସାମ୍ବାଦିକଙ୍କୁ ଆଟାକ୍ ଘଟଣା ଉପରେ ରାଜନୈତିକ ଦଳ ଦଳ ଭିତରେ ଅଠା ବଳାବଳି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନରେ ହିଂସାତ୍ମକ ରାଜନୀତିକୁ ନେଇ ବିଜେପି ଓ କଂଗ୍ରେସ ଶାସକ ଦଳକୁ ଦାୟୀ କରିଛନ୍ତି ଯେ 5-7 ଜଣ ଲୋକ ଏକାଠି ମିଶିକିରି ବାଡ଼ଉଛନ୍ତି ସାମ୍ବାଦିକଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେଠି 40-42 ଜଣଙ୍କୁ ଆରେଷ୍ଟ କରୁଛି। ମହିଳାମାନେ ବି ତା ଦେହରେ ଅଛନ୍ତି, ଆମେ ଭିଜୁଆଲରେ କେଉଁଠି ଦେଖିପାରିଲେନି ଯେ ମହିଳାମାନେ କେଉଁଠି ବାଡ଼ଉଥିଲେ। ଆମେ ଭିଜୁଆଲରେ ଯେଉଁମାନଙ୍କୁ ଆକ୍ରମଣକାରୀ ଦେଖୁଛୁ ତାଠୁ ଅଧିକା ଲୋକଙ୍କୁ ଗିରଫ କରିବା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଶାସକ ଦଳ ଲୋକଙ୍କ ଇଙ୍ଗିତରେ ତାଙ୍କୁ ଖସେଇ ଦେବା ପାଇଁ ବହୁ ଲୋକଙ୍କୁ ତା ଦେହରେ ଯୋଡ଼ାଯାଉଛି। ଏଇ ଯେଉଁ 3 ଜଣ ସାମ୍ବାଦିକ ବାଡ଼ା ହେଇଛି, ତୁରନ୍ତ ଆକ୍ସନ ନିଅ, ସାମ୍ବାଦିକ ମାଡ଼ ଖାଇବେ ତା ବଡ଼ ଦିନ ବେଲ୍ କଡ଼ାକଡ଼ି କର, ଦଫା ଦିଅ, ରହନ୍ତୁ ଜେଲରେ, ଅନୁତାପ କରନ୍ତୁ, ଜୀବନରେ ଆଉ ଭଳିଆ ଭୁଲ କରିବୁନି, କୌଣସି ସାମ୍ବାଦିକକୁ ଟଚ୍ କରିବୁନି କି ନାଗରିକକୁ ଟଚ୍ କରିବୁନି। କେଉଁଠି କ'ଣ ହେବ ତୁମ ପାଖେ ଯଦି ଖବର ନାହିଁ, କେଉଁଠି ରାଗି ହେବ ଖବର ନାହିଁ, ଗଣ୍ଡଗୋଳ ଖବର ନାହିଁ, ତୁମେ କ'ଣ ସରକାର କି ପୋଲିସ? ତୁମେ ଜାଣିପାରୁନ ତୁମେ, ତେଣୁ କଡ଼ାକଡ଼ି ହେବା ଉଚିତ। ଆଗକୁ ଆହୁରି 2 ପର୍ଯ୍ୟାୟ ମତଦାନ ବାକି ରହିଛି। ପ୍ରଶାସନିକ ସ୍ତରରେ ଏହାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ କୁହାଯାଇଛି। ବୁଥ୍ରେ ହିଂସାତ୍ମକ କାଣ୍ଡ ଘଟାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।